ଅଳସୁଆ ବିଲୁଆ। ଗୋଟିଏ ସୁନ୍ଦର ଓ ଶାନ୍ତ ଗାଁରେ ଗୋଟିଏ ବିଲୁଆଟିଏ ରହୁଥିଲା। ସେ ବିଲୁଆଟିର ନାମ ଥିଲା ମିଠୁ। ମିଠୁ ଦେଖିବାକୁ ବହୁତ ସୁନ୍ଦର ଓ ମୋଟା ଥିଲା, କିନ୍ତୁ ତାର ଗୋଟେ ଖରାପ ଅଭ୍ୟାସ ଥିଲା। ସେ ବହୁତ ଅଳସୁଆ ଥିଲା। ସକାଳେ ସୂର୍ଯ୍ୟ ଉଦୟ ହେଲେ ଅନ୍ୟ ପଶୁମାନେ କାମକୁ ବାହାରୁଥିଲେ। କୁକୁର ଘର ରକ୍ଷା କରୁଥିଲା, ଗାଈ ଘାସ ଖାଇବାକୁ ଯାଉଥିଲା, ଛେଳି ପାହାଡ଼ ଦିଗରେ ଚଢ଼ି ଚରିବାକୁ ଯାଉଥିଲା। କିନ୍ତୁ ମିଠୁ ସେ ଗୋଟିଏ ଛାୟା ଥିବା ଗଛ ତଳେ ବସି ଘୁମାଉଥିଲା। ସେ ଭାବୁଥିଲା ଯେ ଜୀବନଟା ମଜା ପାଇଁ, କାମ ପାଇଁ ନୁହେଁ। ଯେତେବେଳେ ତାକୁ ଭୋକ ଲାଗୁଥିଲା, ସେ ଗାଁକୁ ଯାଇ ଘୁରି ଘୁରି ଖାଇବା ମାଗୁଥିଲା। କେବେ କେବେ ଲୋକମାନେ ଦୟାକରି ତାକୁ ଦୁଧ ଭାତ ଦେଉଥିଲେ। ଏଠାରେ ବେଶୀ ମିଠୁ ଅଳସୁଆ ହେଇଯାଇଥିଲା। ସେ ଭାବୁଥିଲା, ଦେଖ, କାମ ନ କରିଲେ ମଧ୍ୟ ସବୁ ମିଳୁଛି। ଗାଁରେ ଗୋଟେ ବୁଦ୍ଧିମାନ କୁକୁର ଥିଲା। ସେ ମିଠୁକୁ ଦେଖି ଅନେକ ବାର ସତର୍କ କରିଥିଲା, ମିଠୁ, ଜୀବନରେ କଷ୍ଟ କରିବା ଦରକାର। ଆଜି ଯଦି ତୁମେ ଖାଉଛ, କାଲି କ'ଣ ହେବ? କିନ୍ତୁ ମିଠୁ ତାର କଥାକୁ ଗୁରୁତ୍ୱ ଦେଉନଥିଲା। ସେ ହସିକି କହୁଥିଲା, ମୁଁ ଭଲ ଅଛି, ତୁମେ ତମ କାମ ଦେଖ। ଏଭଳି କିଛି ଦିନ କଟିଗଲା। ଗୋଟେ ସମୟରେ ବର୍ଷା ଋତୁ ଆସିଲା। ଦିନକୁ ଦିନ ମେଘ ଘେରି ରହୁଥିଲା। ବର୍ଷା ବଢ଼ୁଥିଲା, ପବନ ବହୁଥିଲା। ଗାଁର ସବୁ ପଶୁ ଆଗରୁ ଖାଦ୍ୟ ସଂଗ୍ରହ କରି ରଖିଥିଲେ। ସେମାନେ ନିଜ ଘରେ ଶୁଖିଲା ଜାଗାରେ ରହି ସୁଖରେ ଖାଇବା ଖାଉଥିଲେ। କିନ୍ତୁ ମିଠୁ ତ କେବେ କିଛି ଜମା କରିନଥିଲା। ବର୍ଷାରେ ସେ ଭିଜିଗଲା। ଥରେ ଥରେ କମ୍ପିବାକୁ ଲାଗିଲା। ଭୋକରେ ତାର ପେଟ ଖାଲି ରହିଗଲା। ସେ ଘରେ ଘରେ ଗଲା, କିନ୍ତୁ ଏବେ କେହି ଦ୍ୱାର ଖୋଲିଲେ ନାହିଁ। ସବୁଠି ଲୋକ ନିଜ ଖାଦ୍ୟକୁ ସଂରକ୍ଷଣ କରୁଥିଲେ। ମିଠୁ ଦୁଃଖିତ ହୋଇ ଗୋଟିଏ କୋଣରେ ବସିଲା ଓ ଭାବିଲା, ମୁଁ କେତେ ମୂର୍ଖ! ଯଦି ମୁଁ ଆଗରୁ ଟିକେ କଷ୍ଟ କରିଥାନ୍ତି, ଆଜି ମୋତେ ଏମିତି ଭୋକରେ ରହିବାକୁ ପଡ଼ିନଥାନ୍ତା। ଆଉ ସହି ପାରିଲା ନାହିଁ। ସେଇ ବୁଦ୍ଧିମାନ କୁକୁର ପାଖକୁ ଗଲା। ନମ୍ର ସ୍ୱରରେ କହିଲା, ମୋତେ କ୍ଷମା କର, ମୁଁ ତୁମ କଥା ଶୁଣିନଥିଲି। ମୋତେ ଏବେ କାମ କରିବା ଶିଖାଅ। କୁକୁରଟି ତାକୁ ଦେଖି ହସିଲା ଓ କହିଲା, ଭୁଲ କରିବା ଖରାପ ନୁହେଁ, କିନ୍ତୁ ଭୁଲରୁ ଶିଖିବା ଭଲ। ଆସ, ମୁଁ ତୁମକୁ ଶିଖାଏ। ସେହି ଦିନରୁ ମିଠୁ ନୂତନ ଜୀବନ ଆରମ୍ଭ କଲା। ସେ ସକାଳେ ଉଠିବା ଆରମ୍ଭ କଲା, ଖାଦ୍ୟ ଖୋଜିବା, ଛୋଟ ଛୋଟ କାମ କରିବା ଶିଖିଲା।
ଧୀରେ ଧୀରେ ସେ ଆଉ ଅଳସୁଆ ରହିଲା ନାହିଁ। ଗାଁର ଅନ୍ୟ ପଶୁମାନେ ମଧ୍ୟ ତାର ପରିବର୍ତ୍ତନ ଦେଖି ଖୁସି ହେଲେ। କିଛି ଦିନ ପରେ ଆଉ ଥରେ ବର୍ଷା ଆସିଲା, କିନ୍ତୁ ଏଥର ମିଠୁ ପ୍ରସ୍ତୁତ ଥିଲା। ସେ ଆଗରୁ ଖାଦ୍ୟ ଜମା କରି ରଖିଥିଲା। ସେ ସୁଖରେ ରହିଲା ଓ ଭୋକରେ ଦୁଃଖିତ ହେଲା ନାହିଁ। ସେ ମନେ ମନେ କହିଲା, ପରିଶ୍ରମ ହିଁ ସତ୍ୟ ସୁଖର ଚାବି। ଆମକୁ ଏ ଗପରୁ ଶିକ୍ଷା ମିଳୁଛି ଯେ ଆଳସ୍ୟ ଦୁଃଖ ଆଣେ, ପରିଶ୍ରମ ସଦା ସଫଳତା ଓ ସୁଖ ଦେଇଥାଏ। ଧନ୍ୟବାଦ।